ମେଡିକାଲ ବେଡ୍ରେ ଛଟପଟ ହେଉଛନ୍ତି କେଶବ, ଫୁସ୍ଫୁସ୍ ରୋଗରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ହେଲେ ମୌଳିନୀ ସ୍ୱପ୍ନ, ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ପଥେ ଅଗ୍ରସର ହେବା ସମୟରେ ଦାଉ ସାଧିଲା ରୋଗ। ପରିବାରର ଆର୍ଥିକ ପରିସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ରୋଗ ଦାଉରେ ହେଉଛନ୍ତି ଛଟପଟ। ଯେଉଁ ବୟସରେ ପୁଅଠାରୁ ସେବା ପାଇବା କଥା, ସେ ବୟସରେ ପୁଅର ସେବା କରୁଛନ୍ତି ମା ସୁଷମା। ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ ପାଞ୍ଚ ବର୍ଷ ଧରି ନ ଖାଇ ନପି ସେବା କରିଚାଲିଛନ୍ତି, ତଥାପି ଆଶା ହାରି ନାହାନ୍ତି। ଏ ହେଉଛନ୍ତି ଏରସମା ବ୍ଲକ ସୋମପୁର ପଞ୍ଚାୟତ କାଞ୍ଜିଆକଣ ଗାଁର କେଶବ ସାସମଲ। ପାଞ୍ଚ ବର୍ଷ ହେଲାଣି ଫୁସ୍ଫୁସ୍ ରୋଗରେ ପଡ଼ି କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ହେଲେ ରୋଗ ଭଲ ହେବା ନା ଧରୁନି, ଏବେ ଆଗକୁ ଅଧିକ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆମେ ବି ବହୁତ କଲେକ୍ସନ କରୁଛୁ ଆମ ନିଜ ମଧ୍ୟରେ, ମାନେ ଆମ ଟ୍ରଷ୍ଟର ମେମ୍ବର ହିସାବରେ ଆମେ ସବୁ କରୁଛୁ। ସେ ବି ଭାଇ କହିଲେ କି ଆମର ପିଲା ଅଛନ୍ତି, ଆଉ ଆପଣମାନେ ଯାଆନ୍ତୁ ଆମ ଗ୍ରାମରେ, ଯାହା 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 ଯିଏ ଯାହାର ଆବଶ୍ୟକ ସେ ତାଙ୍କର ସବୁ ସବୁ ଦେବେ, ତାଙ୍କର ଯେତିକି ଯୋଗ୍ୟତା। ଆମେ ବି କହିଲୁ ଖୁସିରେ ଯିଏ ଯାହା ଦିଅନ୍ତୁ, ଏବେ ଟଙ୍କାଟା ବି ମଧ୍ୟ ଆମ ପାଇଁ ମୂଲ୍ୟବାନ। ମୁଁ ସବୁ ମାଆ ମାନଙ୍କୁ ଅନୁରୋଧ କରୁଛି, ଗ୍ରାମବାସୀକୁ ଅନୁରୋଧ କରୁଛି କି ଆମେ ସ୍ୱଳ୍ପ ସାହାଯ୍ୟ କଲେ ଯଦି ଗୋଟେ ପିଲାର ଜୀବନ ବଞ୍ଚିପାରିବ, ତା ବାପା ମାଆ ବି ଆମ ପାଇଁ, ଭଗବାନ ବି ଆମ ପାଇଁ ଆଶୀର୍ବାଦ କରିବେ, ତା ବାପା ମାଆ ବି ଉପକୃତ ହେବେ। କେଶବଙ୍କ ଚିକିତ୍ସାରେ ତାଙ୍କ ପରିବାର ସର୍ବସ୍ୱ ହରାଇ ସାରିଲେଣି, ଆଗକୁ ଆହୁରି ଚିକିତ୍ସାର ଆବଶ୍ୟକତା ରହିଛି। ମାତ୍ର ପରିବାର ପାଖରେ ଅର୍ଥ ନାହିଁ, ଏବେ ତାଙ୍କ ସାଙ୍ଗସାଥିମାନେ ସହାୟତା ପାଇଁ ଆଗେଇ ଆସିଛନ୍ତି, ଗାଁ ଗାଁ ବୁଲି ପଇସା ପଇସା ଯୋଗାଡ଼ କରୁଛନ୍ତି। ମାତ୍ର ତାହା ସମୁଦ୍ରକୁ ଶଙ୍ଖେ ଭଳି, ଏଣୁ ସରକାରଙ୍କ ପାଖରେ ସହାୟତାର ନିବେଦନ କରିଛନ୍ତି ସମସ୍ତେ। ସମସ୍ତେ ତାଙ୍କୁ ପ୍ରାର୍ଥନା କରୁଛନ୍ତି ସେ କେମିତି ଭଲ ହେଇଯାଉ, ଆଉ ସେ ଗାଁକୁ ଫେରୁ। ଆମର ଏ ବିଶ୍ୱାସ ଅଛି, ମୁଁ ସାରା ଭାରତ ମା ଭଉଣୀଙ୍କ ପାଖରେ ଏତିକି ଆବେଦନ କରୁଛି, ସମସ୍ତେ ଟିକେ ସାହାଯ୍ୟ କରନ୍ତୁ। ହାତ ଯୋଡ଼ୁଛୁ ଆମ ସମସ୍ତ ମା, ଆମେ ରାଧାକୃଷ୍ଣଙ୍କ ପାଖରେ ସବୁବେଳେ ସନ୍ଧ୍ୟାବେଳେ ତାଙ୍କରି ପାଇଁ ପ୍ରାର୍ଥନା କରୁଛୁ, ସରକାରଙ୍କୁ ଅନୁରୋଧ ସେ କେମିତି ସେ ପିଲାଟାକୁ ଉଦ୍ଧାର କରିବେ। ଅଭାବ ଅନଟନ ମଣିଷକୁ ଅସହାୟ କରିଦିଏ, ସରକାର ଏହି ପରିବାରର ସମସ୍ୟା ଉପରେ ଦୃଷ୍ଟି ଦେଲେ ପରିବାର ମୁହଁରେ ହସ ଫୁଟିପାରନ୍ତା। କେଶବ ପୁଣି କେମିତି ପୁନର୍ଜନ୍ମ ମିଳିବ, ଆଉ ଏଇ ରାଧାମାଧବ ମନ୍ଦିରରେ ସେମାନେ ଦୀପ ଜାଳୁଛନ୍ତି, ଅଖଣ୍ଡବତୀ ଜାଳୁଛନ୍ତି, ଆଉ ଏବେ ଅପେକ୍ଷା ସରକାରଙ୍କ ସହାୟତାକୁ। ଯଦି ସରକାର ସହାୟତା କରନ୍ତି, ହୁଏତ କେଶବ ପୁଣି ଏ ଗାଁ ଦାଣ୍ଡରେ ଚାଲିବେ, ପୁଣି ସବୁ ଲୋକଙ୍କ ମନରେ ହସ ଫୁଟି ଉଠିବ। ସୋମପୁର ଭିଡ଼ିଓ ଜର୍ନାଲିଷ୍ଟ ବିନାୟକ ସହ ଦୀପ୍ତିମୟୀ ବିଶ୍ୱରଞ୍ଜନ, ଅର୍ଘସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।